ପଣସ ଖାଇ ପରମୁଣ୍ଡରେ ଅଠା ବୋଳୁଛି ଟିଏମ୍ସି, ଦୋଷ କରୁଛି ଟିଏମ୍ସି, ହେଲେ ଦୋଷ ଦେଉଛି ବିଜେପିକୁ। ମମତାଙ୍କ କୁଚବିହାର ଅଡିଓ ଟେପ୍ ମାମଲାରେ ନୂଆ ମୋଡ଼, ଭୋଟ ପାଇଁ ଶବକୁ ନେଇ ଶୋଭାଯାତ୍ରା ପାଇଁ ନିଜ ଦଳର ନେତାଙ୍କୁ କହିଥିଲେ ମମତା। ସତ ମାନିଲା ଟିଏମ୍ସି, ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ବିଜେପି ଉପରେ ଲଦିଲା ଦୋଷ, ସିବିଆଇ ତଦନ୍ତର ଧମକ ଦେଲେ ମମତା। ମମତାଙ୍କ ଅଡିଓ ବାର୍ତ୍ତାଳାପ ଭାଇରାଲ ହେବାର ଗୋଟିଏ ଦିନ ପରେ ଘଟଣାକୁ ସ୍ୱୀକାର କରିଛି ଟିଏମ୍ସି। ମମତା ଓ ଟିଏମ୍ସିର ସୀତାଲକୁଚି ବିଧାୟକ ପ୍ରାର୍ଥୀ ପାର୍ଥ ପ୍ରତିମ ରାୟଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପଟି ସତ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ମମତା ଏପ୍ରିଲ 10 ତାରିଖ ଦିନ କୁଚବିହାର ନିର୍ବାଚନୀ ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଶବକୁ ନେଇ ଯେଉଁ ରାଲି କରିବା କଥା କହିଛନ୍ତି ତାହା ସତ। ସବୁଆଡୁ ସମାଲୋଚନାର ଶିକାର ହେବା ପରେ ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଟିଏମ୍ସି ଅଡିଓ ଘଟଣାକୁ ସ୍ୱୀକାର କଲେ ବି ଏଥିପାଇଁ ଦୋଷ ଦେଇଛି ବିଜେପିକୁ। ବିଜେପି ତରଫରୁ ରାଜ୍ୟସଭା ସାଂସଦ ସ୍ୱପନ ଦାସଗୁପ୍ତା ନିର୍ବାଚନ କମିଶନ ନିକଟରେ ଅଭିଯୋଗ କରିବାର କିଛି ସମୟ ପରେ ନିଜର ରାଜନୈତିକ ଚାଲ ଖେଳିଛି ଟିଏମ୍ସି। ଦଳ ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ପତ୍ର ଦାଖଲ କରାଯାଇଛି। କୁହାଯାଇଛି ବିଜେପି ବେଆଇନ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓକୁ ରେକର୍ଡିଂ କରିଛି। ଟିଏମ୍ସିର ୟଶବନ୍ତ ସିହ୍ନା, ଡେରିକ୍ ଓବ୍ରାଏନ୍ ଏବଂ ପୁନେନ୍ଦୁ ବସୁଙ୍କ ତରଫରୁ ଦାଖଲ ହୋଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି ବିଜେପି ନେତା ଅମିତ ମାଲବୀୟ ଏବଂ ଲକେଟ୍ ଚାଟାର୍ଜୀ 16 ତାରିଖ ଦିନ ପ୍ରେସ୍ କନ୍ଫରେନ୍ସ କରି ଅଡିଓକୁ ସର୍ବସାଧାରଣ କରିଛନ୍ତି, ଯାହା ବେଆଇନ। ବିଜେପିକୁ ଦୋଷ ଦେବାକୁ ଯାଇ ଏହା ଭାରତୀୟ ସମ୍ବିଧାନ, ଇଣ୍ଡିଆନ୍ ଟେଲିଗ୍ରାଫ୍ ଆକ୍ଟ, ଆଇଟି ଆକ୍ଟ ଏବଂ ଆଇପିସି ଅନୁସାରେ ବେଆଇନ ଏବଂ ଗୋପନୀୟତା ଉଲ୍ଲଂଘନ ବୋଲି ଟିଏମ୍ସି ପକ୍ଷରୁ ଅଭିଯୋଗ କରାଯାଉଛି। ଚୁନାଓ କି ଏକ ଦିନ ପହେଲେ ଚିଫ୍ ମିନିଷ୍ଟର ୱେଷ୍ଟ ବେଙ୍ଗଲ କା ଏକ ତଥାକଥିତ ଟେପ୍ ସରକାରୀ ପାର୍ଟି ଭାରତୀୟ ଜନତା ପାର୍ଟି କେ ଦ୍ୱାରା ରିଲିଜ କିଆ ଗୟା ଔର ଜାହିର ହେ କି ୟେ ଜୋ ଡର୍ଟି ଟ୍ରିକ୍ସ ଡିପାର୍ଟମେଣ୍ଟ ହେ ଭାରତୀୟ ଜନତା ପାର୍ଟି କା ଉସକା କାରନାମା ହେ ଔର ଏକ ଦିନ ପହେଲେ ରିଲିଜ କରନେ କା ସିଧା ଜୋ ଉଦ୍ଦେଶ୍ୟ ହେ ଓ ହେ କି ମତଦାତାଙ୍କୁ ପ୍ରଭାବିତ କିଆ ଯାଏ। मुख्यमंत्री के की बातचीत को कैसे टेप किया गया, सबसे बड़ा सवाल जो है, जो हम लोगों ने आज इलेक्शन कमीशन के सामने भी उठाया है, वो ये है कि मुख्यमंत्री की बातचीत को कौन टेप कर रहा है। मैं भारत सरकार में मंत्री रहा हूँ और मैं आपको पूरे आधिकारिक तौर पर बताना चाहता हूँ कि किसी क्रिमिनल का टेलीफोन टैप करने के लिए भी एक प्रिस्क्राइब्ड प्रोसीजर है और इसीलिए हम लोगों ने सोचा कि जो बाकी की कार्रवाई है, जो कानूनी कार्रवाई है, उसको तो हम लोग अलग से करेंगे ही करेंगे, लेकिन चूंकि चुनाव हो रहा है, मॉडल कोड ऑफ कंडक्ट लगा हुआ है, इसलिए चुनाव आयोग को भी इसकी शिकायत हम लोग दर्ज करें। केवल सेती की नुए धरा पड़ीबा परे ममता नीचे भी सीबीआई तदंतर धमक दैछंती। तेबे ममता और टीएमसी रो ए धमक एबे सृष्टि करिछि अनेक प्रश्नवाची। ଯଦି ଘଟଣା ବାବଦରେ ସବୁ କଥା ଜଣା ପଡ଼ିନଥାନ୍ତା ତାହେଲେ ଶବକୁ ନେଇ କିପରି ବିପଦଜନକ ରାଜନୀତି କରିଥାନ୍ତା ଟିଏମ୍ସି ତାହା ଏଥିରୁ ଜଣାପଡ଼ିଛି। ଏବେ ଯୋଜନା ଫସର ଫାଟିଯିବାରୁ ମିଛ ଧମକ ଦେଖାଉଛି ଟିଏମ୍ସି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।